ସାଇବର ଠକଙ୍କ ନୂଆ ଫଣ୍ଡା। ବିନା ଓଟିପିରେ ଆକାଉଣ୍ଟରୁ ଗାୟବ ହେଉଛି ଲକ୍ଷାଧିକ ଟଙ୍କା। ଏବେ ପ୍ରଶ୍ନ ଉଠୁଛି, ବ୍ୟାଙ୍କରେ ଟଙ୍କା ରଖିବା କେତେ ସୁରକ୍ଷିତ? ଆପଣ ବ୍ୟାଙ୍କରେ ତ ନିଶ୍ଚୟ ଟଙ୍କା ରଖିଥିବେ, ହେଲେ ସାବଧାନ, କେତେବେଳେ ବି ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇପାରେ। ହଜାରେ କି 2000 ନୁହଁ, ବରଂ 9 ଲକ୍ଷ ଟଙ୍କା ଠକେଇ ହୋଇଥିବା ସାଇବର ଥାନାରେ ଅଭିଯୋଗ ହୋଇଛି। ଏଭଳି ଏକ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବଡ଼ କୋଦଣ୍ଡା ଶାଖା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ। ଏ ହେଉଛନ୍ତି ବାଉଁଶଲୁଣ୍ଡି ପଞ୍ଚାୟତ କୋଦଣ୍ଡା ଛକରେ ରହୁଥିବା ସୀମାଞ୍ଚଳ ସାହୁ। ଗତ ସପ୍ତାହରେ ସୀମାଞ୍ଚଳଙ୍କ ସିସି ଆକାଉଣ୍ଟକୁ ପ୍ରଥମେ 1 ଟଙ୍କା ଆସିଥିଲା। ଏନେଇ ସେ ନିକଟସ୍ଥ ପଞ୍ଜାବ ବ୍ୟାଙ୍କ ଶାଖାକୁ ଯାଇ ବ୍ୟାଙ୍କ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। କିନ୍ତୁ କୌଣସି ସନ୍ତୋଷଜନକ ଉତ୍ତର ନ ପାଇ ସେଠାରୁ ଫେରି ଆସିଥିଲେ। ଗୋଟିଏ ଦିନ ପରେ ତାଙ୍କ ଆକାଉଣ୍ଟରୁ ଏନ୍ଇଏଫ୍ଟି ମାଧ୍ୟମରେ 9 ଲକ୍ଷ ଟଙ୍କା କଟିଯାଇଛି। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଘଟଣା ସମ୍ପର୍କରେ ଜଣାଇବା ପରେ କୌଣସି ସହଯୋଗ ପାଇନଥିବା ଅଭିଯୋଗ କରିଛନ୍ତି ସୀମାଞ୍ଚଳ। ଆଶ୍ଚର୍ଯ୍ୟର ବିଷୟ, କେବଳ ଜଣଙ୍କ ନୁହେଁ, ସମାନ ଉପାୟରେ ଗତ 6 ମାସ ପୂର୍ବରୁ ଭାସ୍କର ବେହେରାଙ୍କ ଆକାଉଣ୍ଟରୁ 4,44,000 ଟଙ୍କା ଆକାଉଣ୍ଟରୁ ଗାୟବ ହୋଇଥିଲା। ଏନେଇ ସାଇବର ଥାନା ଓ ବ୍ୟାଙ୍କରେ ଜଣାଇଥିଲେ ମଧ୍ୟ କେହି ଗୁହାରି ଶୁଣିନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଶାଖା ପରିଚାଳକ କଳିଙ୍ଗ ବେହେରା ଗ୍ରାହକଙ୍କ କୌଣସି ତ୍ରୁଟି ଯୋଗୁଁ ଏଭଳି ସାଇବର ଠକାମିର ଶିକାର ହୋଇଥିବା କହିଛନ୍ତି। ବ୍ୟାଙ୍କ ପକ୍ଷରୁ ସମସ୍ତ ସହଯୋଗ କରାଯାଉଥିବା ଜଣାଇଛନ୍ତି। 20 ତାରିଖ ଦିନ ସେଭିଂ ଆକାଉଣ୍ଟରୁ 63,000 ଟଙ୍କା ଦୁଇଟି କିସ୍ତିରେ ହଡ଼ପ ହୋଇଛି। ଆଉ ସିସି ଆକାଉଣ୍ଟ, ଯେଉଁଟାକି ଆମର କ୍ୟାସ୍ କ୍ରେଡ଼ିଟ୍ ଆକାଉଣ୍ଟ, ସେଇଟାରୁ ମୋର ଛଅଟି କିସ୍ତିରେ 8,40,000 ହଡ଼ପ ହୋଇଛି। ଏତିକ ଆମର ଟୋଟାଲି ହଡ଼ପ ହେଇଛି। ଗୋଟେ ଓଟିପି ଆସିଲା, ଯେଉଁଟାକି ମୋର ଡେପୁଟି ମ୍ୟାନେଜରକୁ ନେଇ ଦେଖେଇଲି। ତାଙ୍କୁ କୌଣସି ସେ ଉପରେ କିଛି ତର୍ଜମା କଲେନି, ଯାହାଦ୍ୱାରା ତାପରେ ପରେ ଏ ଜିନିଷଟା ମୋର ଫ୍ରଡ୍ ହେଇଗଲା। ଯେତେବେଳେ ମୁଁ ସକାଳୁ ତା ବାସି ଦିନ 20 ତାରିଖ ଦିନ ଗଲି ଜିନିଷ ପ୍ରୋସେସ୍ କରିବା କିଣିବାକୁ, ତାପରେ ଦେଖିଲା ମୋ ଆକାଉଣ୍ଟରେ କୌଣସି ପଇସା ନାହିଁ। ଯେତେବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ ଜଣେଇଲି, ମ୍ୟାନେଜର ଛୁଟିରେ ରହିଲେ, 2 ଜଣ ଛୁଟିରେ ପଳେଇଲେ। ଆଉ ଆମେ କାହାକୁ ଜଣାଉ? ତ ଏଠି ଗୋଟେ ହିନ୍ଦୀ ବାଲା ଅଛି, ଆମେ ତ ଅଧା କହିଲେ ଆମେ ଅଧା ବୁଝିପାରୁନୁ, ସିଏ କହିଲେ ଆମେ ବୁଝିପାରୁନୁ। ଏ ପ୍ରୋବ୍ଲେମରେ ମୁଁ ବ୍ରହ୍ମପୁର ଗଲି। ବ୍ରହ୍ମପୁର ଆସିଲା ପରେ ଦେଖିଲି ଯେ କିଛି କାମ ହେଇପାରୁନି। ଆଉ ବ୍ୟାଙ୍କରେ ଛୁଟି ଗଲେ। ସୋମବାର ଦିନ ଆସିଲି। ଆମର ଯେଉଁ ଥାନାରେ ଯେମିତି ଲେଖିକି ଜଣାଇବାଟା ଦିଆହେଇଥିଲା 20 ତାରିଖ ଦିନ, ତା ପରଠୁ ଯାହା କାର୍ଯ୍ୟାନୁଷ୍ଠାନ। କିନ୍ତୁ ମୋର ସିସି ଆକାଉଣ୍ଟ ଯେଉଁ ଯାଇଛି 8,40,000, ଗୋଟେ ଲକ୍ଷେ ଅନେଶତ ଲେଖାଏଁ ଦୁଇଟା, ଥରେ ରିଟର୍ନ ହେଇକି ଆଉ ନେଇଛନ୍ତି, ଆଉ ଗୋଟେ ରିଟର୍ନ ହେଇଛି, ଏଇଟା 21 ତାରିଖ ଦିନ ଆସିଲି। ଯଦି ଆଜ୍ଞା ଗୋଟେ ଜିନିଷ ସାଇବର ଠକଉଛି, ସେ ଯଦି ନେଉଛି ଦେଉଛି କେମିତି? ପ୍ରଥମ ଜିନିଷ ସେଇଟା ଜାଣିବାକୁ ପଡ଼ିବ। କର୍ତ୍ତୃପକ୍ଷ ନିଶ୍ଚୟ ସାମିଲ ଥିବେ, ଆଉ ନଥାଏ କ'ଣ ଏ ଜିନିଷ ହେଉଛି? ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଝିଅ ବାହାଘର ପାଇଁ 4,50,000 ଟଙ୍କା ଥିଲା। ତା ଦେହରୁ 4,44,000 ଟଙ୍କା ମାଇନସ୍ ହେଇଯାଇଛି। କେବର ଘଟଣା ଏଇଟା? 1/3। 1/3 ଦୁଇ 2000 ହଜାର ଚବିଶ। ମୁଁ ଆସିଲା ପରେ ପଚାରିଲା ପରେ ତାଙ୍କର ଜଣେ ଅଛି ଉମାକାନ୍ତ ମଣ୍ଡଳ ଭାଇ, ତାଙ୍କୁ ପଚାରିଲେ, ନା କିଛି ଅସୁବିଧା ନାହିଁ, ଟଙ୍କାଟା ଆସିଲା, ଏ ମେସେଜ, କିଛି ଅସୁବିଧା ନାହିଁ। କିନ୍ତୁ ବ୍ୟାଙ୍କକୁ ଗଲାବେଳେ ଦେଖିଲା ପରେ ମୋ ଆକାଉଣ୍ଟ ଆଉ ପଇସା ନାହିଁ। ସେତେବେଳେ ମ୍ୟାନେଜରକୁ ପଚାରିଲା ବେଳେ ମ୍ୟାନେଜର କହିଲେ ଯେ ତମେ ଆମେ କିଛି କରିପାରିବୁନି, ତମେ 1930କୁ ଫୋନ୍ କର ଆଉ ପୋଲିସକୁ ଜଣାଅ। ପୋଲିସ ଭିତରେ ଆମେ ପୋଲିସକୁ ଜଣେଇଲୁ। ତାପରେ ଯାଇକି ଭୁବନେଶ୍ୱର ଗଲୁ। ଭୁବନେଶ୍ୱର ସାଇବର ଥାନାରେ ରହିଲି। ବାହାରିଲା ପରେ ଭୁବନେଶ୍ୱର ସାଇବର ଥାନା ରେଫର କରିଦେଲେ ସେଇଟା ଆମର ଛତ୍ରପୁର। ଛତ୍ରପୁର ତ ଗଲା ପରେ ଛତ୍ରପୁର କହିଲେ ଆମେ ପୋଲିସ, ତମେ ଯାଆନ୍ତୁ, ଆପଣ ଯାଆନ୍ତୁ, ଆମେ ପୋଲିସକି ଆମେ ଜଣାଉଛୁ। ତାପରେ ପୋଲିସ ଯାଇ ନାହିଁ, ଚପଲ ଛିଡ଼ିଗଲାଣି, ତଥାପି କିଛି ଆମର ସମାଧାନ ହେଇପାରୁନି। ବ୍ୟାଙ୍କ ତରଫରୁ ଆମର ଯେତିକି ସେତେବେଳେ ଫ୍ରଡ୍ ହେଇଥିଲା, ସେ ବ୍ରାଞ୍ଚରେ ଆସିକି କହିଥିଲେ, ଆମକୁ ଜଣେଇଥିଲେ। ବ୍ରାଞ୍ଚ ଜଣାଇବା ପରେ ବ୍ରାଞ୍ଚ ତରଫରୁ ତାଙ୍କର ଆପ୍ଲିକେସନ୍ ନେଇକି ଆମର ଯେମିତି ସାଇବର ଟିମ୍କୁ ଯେତିକି ଇନଫର୍ମେସନ୍ ଦେବା କଥା, ଆମେ ସେତିକି ଇନଫର୍ମେସନ୍ ଦେଇ ଦେଇଥିଲୁ। ପ୍ଲସ୍ ତାପରେ ଫର୍ଦର ସାଇବର ସେଲ୍କୁ ଯେତିକି ସେମାନେ ମାଗିଥିଲେ ଡାଟା, ଆମେ ସେତିକି ଡାଟା ବି ଆମେ ସାଇବର ସେଲ୍କୁ ଦେଇ ଦେଇଥିଲୁ। ତ ବାକି ଫ୍ରଡ୍ ଆମେ ଭାବୁଛୁ ଯେ ସିଏ ଅନଲାଇନ୍ରେ କିଛି ବି ଗୋଟେ ଲିଙ୍କ୍ କ୍ଲିକ୍ କରିଛନ୍ତି, ସେ କ୍ଲିକ୍ ଦ୍ୱାରା ସେ ତାଙ୍କ ଫୋନ୍ କ୍ଲୋନ୍ ହେଇଥିବ। ଫୋନ୍ କ୍ଲୋନ୍ ହେଇକି ତାଙ୍କର ଯେତେ ଗୁଡ଼ାଏ ସବୁ ପ୍ରୋବ୍ଲେମ୍ ହେଇଥିବ। ନାଇଁ ନାଇଁ, ବ୍ୟାଙ୍କ ତରଫରୁ ଆଜ୍ଞା ଯେତିକି ତାଙ୍କ ସହଜ ସେ ସବୁ ଜାଗା କରାଯାଇଛି। କାହିଁକିନା ତୁରନ୍ତ ଆମେ ଆମର ସମସ୍ତ କାମ ଛାଡ଼ିକି ବି, ଯେହେତୁ ସେ ଆମର ଗୋଟେ ବଡ଼ ସିସି କଷ୍ଟମର, ଆମେ ତାଙ୍କୁ ଯେତେ ଗୁଡ଼ାଏ ସହଯୋଗ ଦରକାର, ଆମେ ଯେମିତିକି ତାଙ୍କର ମାନେ ଆପ୍ଲିକେସନ୍ ରିସିଭ୍ କରିକିନା ଆମେ ତୁରନ୍ତ ଆମ ସାଇବର ସେଲ୍କୁ ଜଣେଇକି ତାର ଯେତେ ଗୁଡ଼ାଏ ଷ୍ଟେପ୍ ସବୁଗୁଡ଼ା କରାହେଇଛି ତାଙ୍କର। ସେ ସେମିତି କହିଲେ ହେବନି, ଆପଣ କଷ୍ଟମରକୁ ଡାକିକି ପଚାରନ୍ତୁ। ଆମେ ଯେମିତି ତାଙ୍କୁ ସହଯୋଗ, ତୁରନ୍ତ ସେ ସମସ୍ତ ସହଯୋଗ କରାଯାଇଛି। ସହଯୋଗ କୌଣସି ଇଏ ନାହିଁ। କିନ୍ତୁ ଲୋକଙ୍କୁ କହିବି ଯେ ଗୁଡ଼ାଏ ଫ୍ରଡ୍ ମେସେଜ୍ ସମସ୍ତଙ୍କ ପାଖକୁ ଆସୁଛି, ଏପିକେ ଫାଇଲ୍ସ ଆସୁଛି, ଲିଙ୍କ୍ ଆସୁଛି, ସେ କୌଣସି ଉପରେ ଦେଖି ଚାହିଁ ଭାବିକି ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। କୌଣସି ବ୍ୟାଙ୍କ ତରଫରୁ କେବେ କୌଣସି ଲିଙ୍କ୍ ଯାଏନି, କୌଣସି ଲିଙ୍କ୍ କେବେ କୌଣସି ମାନେ ଇଏ ବି ଯାଏନି। ତ ଦେଖି ଚାହିଁକି ତାକୁ ୟୁଜ୍ କରିବାର ଅଛି। ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।